ସୁପ୍ରଭାତ ପିଲାମାନେ। ଆଜି ଆମେ ଗୋଟେ କବିତା ପଢ଼ିବା, ବଶିଷ୍ଠ ଓ ବିଶ୍ୱାମିତ୍ର। ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟିକୁ ଲେଖିଛନ୍ତି ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ। ତ କବିଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ବଶିଷ୍ଠ ଏବଂ ବିଶ୍ୱାମିତ୍ର ଏ ଦୁଇ ଜଣ କିଏ। ବଶିଷ୍ଠ ଏବଂ ବିଶ୍ୱାମିତ୍ର ଦୁଇ ଜଣ ମହାନ ଋଷି। ଭାରତୀୟ ପରମ୍ପରାରେ ଋଷିମାନେ ବହୁତ ମହାନ ଥିଲେ ଏବଂ ସେଇ ଋଷିମାନଙ୍କ ଭିତରେ ଶ୍ରେଷ୍ଠ ଋଷି ଥିଲେ ବଶିଷ୍ଠ। ବିଶ୍ୱାମିତ୍ର ମଧ୍ୟ ଘୋର ତପସ୍ୟା କରି ସେ ବହୁତ ସିଦ୍ଧ ସାଧକ ବି ହେଇଯାଇଥିଲେ। ଏଇ ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ବିଷୟରେ ଆମେ ସୁନ୍ଦର କାହାଣୀଟିଏ ତା ଭିତରେ ଅଛି, ତାକୁ ଆମେ ପଢ଼ିବା। କବି ହେଲେ ଅନନ୍ତ ପଟ୍ଟନାୟକ। ପହିଲା ଆମେ ଅନନ୍ତ ପଟ୍ଟନାୟକ ବିଷୟରେ କିଛି ଜାଣିବା ଯେ ଅନନ୍ତ ପଟ୍ଟନାୟକ ଆଧୁନିକ ଯୁଗର କବି। ଆଧୁନିକ ଯୁଗର କବି। କବି ଅନନ୍ତ ପଟ୍ଟନାୟକ 1912 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲେ। କବି ଜନ୍ମ ହେଲା 1912 ଏବଂ ମୃତ୍ୟୁ ହେଲା 1987। ଅନନ୍ତ ପଟ୍ଟନାୟକ ପ୍ରଗତିବାଦୀ ଯୁଗର, ପ୍ରଗତି ବିଶେଷ ଭାବରେ ଆଧୁନିକ ଯୁଗର ପ୍ରଗତିବାଦୀ ଯୁଗର କବି ଥିଲେ। ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ ଚିନ୍ତାଧାରାରେ ଜଣେ ବିଶିଷ୍ଟ କବି। ସେ ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି ଅନେକ ଏମିତି ଗ୍ରନ୍ଥ ରଚନା କରିଯାଇଛନ୍ତି। ବିଶେଷ ଭାବରେ ଜାଣିଥିବ, ଇତିହାସରେ ପଢ଼ିଥିବ, କାର୍ଲ ମାର୍କ୍ସ, କାର୍ଲ ମାର୍କ୍ସଙ୍କର ଦାସ କ୍ୟାପିଟାଲ ଏକ ପୁସ୍ତକ ସେ ରଚନା କରିଥିଲେ। ସେ ଦାସ କ୍ୟାପିଟାଲ ପୁସ୍ତକ ପାଇଁ ସାରା ପୃଥିବୀରେ ଆଲୋଡ଼ନ ସୃଷ୍ଟି ହେଇଥିଲା, ପ୍ରଗତିବାଦୀ ଯୁଗ ଆରମ୍ଭ ହୋଇଥିଲା। ଶ୍ରେଣୀହୀନ ସମାଜ ଗଠନ କରିବା, ଏକ ଶୋଷଣମୁକ୍ତ ସମାଜ ଗଠନ କରିବା ତାଙ୍କର ଲକ୍ଷ୍ୟ ଥିଲା। ସେହି କାର୍ଲ ମାର୍କ୍ସଙ୍କର ଚିନ୍ତାଧାରାରେ କବି ଅନନ୍ତ ପଟ୍ଟନାୟକ ଅନୁପ୍ରାଣିତ ହୋଇଥିଲେ ଏବଂ ପ୍ରଗତିବାଦୀ ଚିନ୍ତାଧାରାର କବିତା ସବୁ ଲେଖୁଥିଲେ। ଏହି ପ୍ରଗତିବାଦୀ ଚିନ୍ତାଧାରାର ପ୍ରଥମ କବି ହେଲେ ଅନନ୍ତ ପଟ୍ଟନାୟକ। ଯେତେବେଳେ ପ୍ରଗତିବାଦୀ କବିମାନଙ୍କ ମଧ୍ୟରେ ସମ୍ମିଳନୀ ଆରମ୍ଭ ହେଲା, ପ୍ରଥମେ ସେ ଏହି ପ୍ରଗତିବାଦୀ ଚିନ୍ତାଧାରାର କବିତା ଲେଖିଥିଲେ। ଜାଗ ବନ୍ଧନ ହରା କବିତାଟି ଲେଖିଥିଲେ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଦୂରୀକରଣ, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ତାଙ୍କ ସାହିତ୍ୟର ଆଭିମୁଖ୍ୟ ଥିଲା। କବି ଅଧିକାଂଶ କବିତାରେ ନୂତନ ଯୁଗ ଓ ସମାଜ ପାଇଁ ପ୍ରସିଦ୍ଧ ଆହ୍ୱାନ ଦେଖିବାକୁ ମିଳେ। ମାନବବାଦୀ ଆବେଦନ ତାଙ୍କ କବିତାର ମୁଖ୍ୟ ସ୍ୱର। ଆଲୋଚ୍ୟ ଏଇ ପୌରାଣିକ ଆଖ୍ୟାୟିକା, ଏହା ଏକ ପୌରାଣିକ ଆଖ୍ୟାୟିକା ଉପରେ ପ୍ରତିଷ୍ଠିତ। ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ, କ୍ଷମାର ବିଜୟ ଘୋଷଣା ଏହି କବିତାରେ କରାଯାଇଛି। ପାରସ୍ପରିକ ବୁଝାମଣା ଓ ସମ୍ପ୍ରତି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ବନ୍ଧ ସ୍ଥାପନ ଏହି କବିତାର ଅନ୍ତର୍ହିତ ବାଣୀ। ଯେ ଆମେ କ୍ରୋଧ ବଶତଃ, ମଣିଷ ଯେତେବେଳେ କ୍ରୋଧ ହେଇଯାଏ, ସେତେବେଳେ ତାର ଜ୍ଞାନ ଶୂନ୍ୟ ହେଇଯାଏ। ତେଣୁ କୌଣସି ଘଟଣାରେ ହଠାତ୍ ହଠାତ୍ କ୍ରୋଧ ନ ହେଇ ଆମେ ଶାନ୍ତ ଭାବରେ କି ଅନ୍ୟକୁ ଆମେ କ୍ଷମା ଯଦି କରିଦେଇପାରିବା, ତାହେଲେ ଆମେ ଶ୍ରେଷ୍ଠ ହେଇଯାଇପାରିବା ଏବଂ ସମାଜରେ ଶାନ୍ତି ପ୍ରତିଷ୍ଠା ରହିବ। ସେଇ ଉଦ୍ଦେଶ୍ୟରେ ଏଇ କବିତାଟି ଲେଖିଛନ୍ତି, ଏକ ପୌରାଣିକ ଆଖ୍ୟା ଉପରେ ଆଧାରିତ। ତ କବିତାଟି କହିଲେ ଆମେ ପଠନ କରିବା। ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ ଇଙ୍ଗୁଦିର ଦୀପ ଉଠେ ଝରି, ମହର୍ଷିର ତିମିରିତ ଘରେ ମୃଦୁ ଭାଷେ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ଏହିପରି ଭାବରେ ଆମେ ଉଚ୍ଚାରଣ କରିବା ଏବଂ କବିତାଟିକୁ ପଠନ କରିବା। ତ ପରବର୍ତ୍ତୀ କାଳାଂଶରେ ଆମେ ୟାର ସାର କଥା ଆମେ ପଢ଼ିବା।